ପୁରୀ କାକଟପୁରରେ ବିଜେପି ଦୁଇ ଫାଳ। ଗୋଟିଏ ପଟେ ବିଜେପି ନେତା ସୁରେନ୍ଦ୍ର ସେଠୀ ଓ ଅନ୍ୟପଟେ କାକଟପୁରରେ ବିଜେପି ପ୍ରାର୍ଥୀ ବାଇଧର ମଲ୍ଲିକଙ୍କ ମଧ୍ୟରେ ଟଣା ଓଟରା ଚାଲିଛି। ବିଜେପିର ସାଂଗଠନିକ ନିର୍ବାଚନ ଚାଲିଥିବା ବେଳେ ବିଜେପିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି, ଯାହା ଦଳକୁ କ୍ଷତି ପହଞ୍ଚାଇବାର ଆଶଙ୍କା ରହିଛି। ସେପଟେ ସୋମବାର ବାଇଧରଙ୍କୁ ବିରୋଧ କରି କିଛି ଅସନ୍ତୁଷ୍ଟ ନେତାକର୍ମୀ କାକଟପୁର ବିଜେପି କାର୍ଯ୍ୟାଳୟରେ ତାଲା ପକାଇବା ସହ ବାଇଧର ହଟାଓ, ବିଜେପି ବଞ୍ଚାଓ ନାରା ଦେଇଛନ୍ତି। କେତେକ ଅନାମଧ୍ୟ ଲୋକଙ୍କୁ ଧରି ଏଠାର ନେତୃତ୍ୱ ଆମର ଯେ ବାଇଧର ଭାଇ ଯେ ଅଛନ୍ତି, ସେ ବର୍ତ୍ତମାନ କ'ଣ କରୁଛନ୍ତି? ଘରେ ବସିକିରି କାଗଜ କଲମରେ ଲେଖିକିରି, ଯେଉଁ ଲୋକମାନଙ୍କୁ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ହଠାତ୍ ସେମାନଙ୍କର ବାଁ ଡାହାଣ ଦସ୍ତଖତ କରିକିରି ମଧ୍ୟ ବୁଥ୍ କମିଟି ଗଠନ କରିଚାଲିଛନ୍ତି। ସଂଗଠନକୁ ସୁଦୃଢ଼ କରିକିରି ବର୍ତ୍ତମାନ ରଖିଲେ ସେ କେମିତି ଆଗକୁ ଯାଇପାରିବୁ? ଆଜିଠାରୁ ଏଇ ପାର୍ଟି ଅଫିସ ବନ୍ଦ ହେଇଗଲେ ବୋଧେ ଭଲ ହେବ। ଏଠି ରାଜନୀତି ତୃଣମୂଳ ସ୍ତରରୁ ହେଉନି ମୋଟେ, ନହେଲେ ବି ଭଲ। ଏଠି ଯେଉଁ ସାମ୍ବିଧାନିକ କାର୍ଯ୍ୟକ୍ରମ ନୀତିରେ ହେବା କଥା, ମଣ୍ଡଳ ସଭାପତି ନିଯୁକ୍ତି, ବୁଥ ସ୍ତରୀୟ ନିର୍ବାଚନ ସରିଲା ପରେ ମଣ୍ଡଳ ସ୍ତରୀୟ ନିର୍ବାଚନ ହେବା କଥା, ସେଟା ସୁଚାରୁ ରୂପରେ ହେଉନାହିଁ। ବେଆଇନ ସାଂଗଠନିକ କାର୍ଯ୍ୟକୁ ଆମେ ଘୋର ବିରୋଧ କରୁଛୁ।